କିନ୍ତୁ ଆସନ୍ତା କିଛି ଦିନ ପରେ ଆମେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଯାଉଛେ। ପ୍ରତ୍ୟେକ ପର୍ବ ଭଳିଆ ଆମ ସହରରେ ଦୀପାବଳି ବି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ ଏବଂ ଦୀପାବଳି ପାଳନର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ଆତସବାଜି ବା ବାଣ ଫୁଟେଇବା। କିନ୍ତୁ ଆମେ ଦେଖିଛେ, ଆଗରୁ ବି ଦେଖିଛେ, ଯେ ବାଣ ବା ଫାୟାର କ୍ରାକର୍ସ ରିଲେଟେଡ୍ ଟ୍ରାଜେଡ଼ି ବା ଦୁର୍ଘଟଣା ବହୁ ସମୟରେ ରିପୋର୍ଟ ହେଇଛି। ଧନ ମୂଲ୍ୟବାନ ଜୀବନ ଧନଜୀବନ ବି କ୍ଷୟକ୍ଷତି ହେଇଛି ବହୁ ଜାଗାରେ। ଆମେ ଅସୁରକ୍ଷିତ ଭାବରେ ଯେଉଁ ବାଣ ତିଆରି କରାଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ଅସୁରକ୍ଷିତ ଭାବରେ ବାଣ ବିକ୍ରୟ କରାଯାଏ, ଯଦି ଆମେ ସୁରକ୍ଷା ଗ୍ରହଣ ନ କଲେ ତାହା ଗୋଟେ ବହୁତ ବଡ଼ ବିପତ୍ତିକୁ ଆମେ ନିମନ୍ତ୍ରଣ କରୁଛେ। ସେଥିପାଇଁ ସରକାରଙ୍କର ଆଦେଶରେ, ଆମ ଡିପାର୍ଟମେଣ୍ଟର ଡିଜି ସାର୍ଙ୍କର ଆଦେଶରେ ଆମେ ସତର୍କତା ଅବଲମ୍ବନ କରିଛୁ। ଦୀପାବଳି ପୂର୍ବରୁ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା, ଯେଉଁ ପୋଲିସ ଷ୍ଟେସନରେ ଆଗରୁ ଏ ପ୍ରକାରର ଘଟଣା ଘଟିଛି ମୁଖ୍ୟତଃ ସେହି ପୋଲିସ ଷ୍ଟେସନମାନଙ୍କୁ ଆହୁରି ବିଶେଷ କରି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ସେମାନେ ତୀକ୍ଷ୍ଣ ନଜର ରଖିବେ ଯେଉଁ ଲୋକାଲି ଯେଉଁ ବାଣ ମ୍ୟାନୁଫ୍ୟାକ୍ଚର ହେଉଛି ଯେଉଁଟା କ୍ୱାଲିଟି କଣ୍ଟ୍ରୋଲ ନାହିଁ, ଏବଂ ତତ୍ସଙ୍ଗେ ସଙ୍ଗେ ଏକ୍ସପ୍ଲୋଜିଭ୍ ମେଟେରିଆଲ ଗୁଡ଼ାକ ଗଚ୍ଛିତ କରି ଗାଁରେ ଗାଁ ଗଣ୍ଡାରେ ଘରେ ଲୋକମାନେ ରଖୁଛନ୍ତି। ତେଣୁ ଆମେ ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛେ। କୌଣସି ଗୋଟେ ବଡ଼ ଦୁର୍ଘଟଣା ବା ଗୋଟେ ବଡ଼ ବିପତ୍ତିକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ କଡ଼ା ନିର୍ଦ୍ଦେଶ ଦିଆହେଇଥିଲା। ସେହି କ୍ରମରେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ୟୁପିଡ଼ିର ବିଭିନ୍ନ ଜାଗାରେ ରେଡ୍ ହେଉଛି, ଯେଉଁଟା ଇଲିଗାଲି ଗଚ୍ଛିତ କରି ରଖୁଛନ୍ତି ବାଣ କ୍ରାକର୍ସ, ଫାୟାର କ୍ରାକର୍ସ, ଏବଂ ଯେଉଁ ଏକ୍ସପ୍ଲୋଜିଭ୍ ମେଟେରିଆଲ ଯେଉଁଠି ବାଣ ତିଆରି କରାହୁଏ ସେଗୁଡ଼ାକ ବି ଇଲିଗାଲି ବିଭିନ୍ନ ଜାଗାରେ ଷ୍ଟୋର୍ କରି ରଖାହେଉଛି। ସେହି ଜାଗାମାନଙ୍କୁ ବିଭିନ୍ନ ପ୍ରକାର ରେଡ୍ ହେଉଛି। ବିଗତ କିଛି ଦିନ ତଳେ ଜଟଣୀରେ ଗୋଟେ ମାମଲା ରୁଜୁ କରାହେଇଥିଲା, ତମାଣ୍ଡରେ ଗୋଟେ ମାମଲା ରୁଜୁ କରାହେଇଥିଲା। ବହୁ ପରିମାଣରେ ଇଲିଗାଲି ଗଚ୍ଛିତ କରାଯାଇଥିବା ବାଣ ତାକୁ ଆମେ ସିଜ୍ କରିଥିଲୁ ଏବଂ ତା'ର ଡେଷ୍ଟ୍ରକ୍ସନ୍ ପ୍ରୋସେସ୍ ପାଇଁ ମଧ୍ୟ ଆମେ ଡାଇରେକ୍ଟର ଏକ୍ସପ୍ଲୋସିଭ୍କୁ ଲେଖିଥିଲୁ। ସେହି କ୍ରମରେ ଗତକାଲି ବାଲିପାଟଣାରେ, ଯେଉଁଟା ଆଗରୁ ବାଲିପାଟଣା ଅଞ୍ଚଳରେ ଏମିତି ଉଦାହରଣ ଅଛି ଯେଉଁଠି ଫାୟାର କ୍ରାକର୍ସ ରିଲେଟେଡ୍ ଟ୍ରାଜେଡ଼ି ହେଇଛି, ତେଣୁ ବାଲିପାଟଣା ଆଇଆଇସି ଏବଂ ତାଙ୍କର ଏସିପି ପ୍ରତ୍ୟେକ ତତ୍ତ୍ୱାବଧାନରେ ସେହି ଅଞ୍ଚଳଗୁଡ଼ାକୁ ତୀକ୍ଷ୍ଣ ନଜର ରଖାଯାଉଛି। ଗତକାଲି ବାଲିପାଟଣାରେ 2ଟି ମୋକଦ୍ଦମା ରେଜିଷ୍ଟର କରାହେଇଛି, ବାଲିପାଟଣା ପିଏସ୍ କେସ୍ ନମ୍ବର 457 ଏବଂ ବାଲିପାଟଣା ପିଏସ୍ କେସ୍ ନମ୍ବର 458। ସେଥିରେ ଏକ୍ସପ୍ଲୋଜିଭ୍ ସବଷ୍ଟେନ୍ସେସ୍ ଆକ୍ଟରେ ଏହି ମାମଲା ରୁଜୁ କରାହେଇଛି ଏବଂ ବହୁତ ପରିମାଣରେ ଆମେ ବାଣ ତିଆରି ଏକ୍ସପ୍ଲୋଜିଭ୍ ବା ବାଣ ତିଆରି କରିବାର ଯେଉଁ ସାମଗ୍ରୀ ସେଗୁଡ଼ାକ ଆମେ ଜବତ କରିଛୁ ଏବଂ ଏହି ସଂକ୍ରାନ୍ତରେ 2 ଜଣ ଗିରଫ ମଧ୍ୟ ହୋଇଛନ୍ତି 2ଟି କେସ୍ରେ। ଆମେ ଆପଣମାନଙ୍କୁ ଏଇ ଏଇ ସମୁଦାୟ 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ବା ବାରୁଦ ଯାହାକୁ ଆମେ ଯେଉଁଠି ବାଣ ତିଆରି କରାଯାଏ 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ଜବତ କରାହେଇଛି, 50 କେଜି ଆଇରନ୍ ଡଷ୍ଟ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଲୋକାଲି ବାଣ ତିଆରିରେ ଲାଗେ ତାହା ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଅସୁରକ୍ଷିତ ଭାବରେ ବିନା ଲାଇସେନ୍ସରେ ସେମାନେ ତାକୁ ଗଚ୍ଛିତ କରି ରଖିଥିଲେ ଏବଂ ବାଣ ତିଆରି କରୁଥିଲେ। ଏବଂ ଏହି ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଅପିଲ କରୁଛୁ ଯେ ଯେହେତୁ ଆଗକୁ ଦୀପାବଳି ଅଛି, ଆପଣ ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ନିର୍ଦ୍ଦେଶ ଅଛି, ଏ ଗ୍ରୀନ୍ କ୍ରେକର୍ସ ହିଁ ୟୁଜ୍ କରାଯାଇପାରିବ, ଯେଉଁଠି ପଏଜନିୟସ୍ ସବଷ୍ଟେନ୍ସେସ୍ ବା ହାର୍ମଫୁଲ୍ ସବଷ୍ଟେନ୍ସେସ୍, କେମିକାଲ ସବଷ୍ଟେନ୍ସେସ୍ ଯେଉଁ ବାଣରେ ୟୁଜ୍ ହେଉଛି ତାକୁ ବାରଣ କରାହେଇଛି। ଏବଂ ଯେଉଁ କମ୍ପାନୀ ରିଲେଟେଡ୍ ଯେଉଁଟା ସାର୍ଟିଫାଏଡ଼୍ ବାଣ ହିଁ ଆପଣ ଆପଣ ତାକୁ କିଣନ୍ତୁ ବଜାରରୁ, ଏବଂ କମିଶନରେଟ୍ ପୋଲିସ୍ ମଧ୍ୟ ବାଣ ବିକ୍ରି ପାଇଁ ଏବଂ ଦୀପାବଳିର ପର୍ବର ପାଳନ ପାଇଁ ବିଭିନ୍ନ ମାର୍ଗଦର୍ଶିକା ଆମେ ଜାରି କରିବୁ ଆଗାମୀ ଦିନରେ ମଧ୍ୟ। ଯେହେତୁ ଏବେ ବିଭିନ୍ନ ଅଞ୍ଚଳରୁ ବାଣ ବିକ୍ରୟ ଆରମ୍ଭ ହେବ ଏବଂ ଯେଉଁ ସବୁ ବାଣ ଯେଉଁମାନେ ଡିଲର ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରିଛନ୍ତି ଫାୟାର ଡିପାର୍ଟମେଣ୍ଟରୁ, ବିଏମ୍ସିରୁ, ବିଭିନ୍ନ ଆମର ସିଷ୍ଟର କନ୍ସର୍ଣ୍ଣ ଏଜେନ୍ସିସ୍ ପରେ ଆମକୁ ମଧ୍ୟ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି, ଯେଉଁଠି ଏଯାବତ୍ ଭୁବନେଶ୍ୱରରେ ଆମେ 25 BMCଙ୍କ ସହିତ ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଯାବତ୍ 400
65 आवेदन हस्तगत होती विभिन्न अंचल जो मैंने बाण विक्रय करेंगे 465 आवेदन मध्य आम मोटामोटी 200 आवेदन को अलरेडी तार डिस्पोज कर देलु लाइसेंस प्रदान करा जाइछि बाकी गुड़ाक आम तार प्रक्रिया अच्छी मध्य दिया जदि से माने प्रत्येक सब जिनस जिते गाइडलाइन अच्छी जदि से माने पालन करिवे ताहले लाइसेंस मध्य दिया जिवो आपण जानिछन्ति जे प्रत्येक दुकान रे 300 किलोग्राम रो अधिका बाण सामग्री रखा जाई पारिबोनी या भी नियम अच्छी एवं लाइसेंस रे मध्य उल्लेख अच्छी तत्संगे संगे दुकान मानको मझीरे जो बाण बाजार गुडा को अस्थायी भाव रे निर्माण करा जिवो तार भी स्पेसिफिकेशन अच्छी दुकान मानको मझीरे मिनिमम 3 मीटर गैप रहिबो एवं दुकान बाहरे मध्य खाली स्थान रहिबो 50 मीटर यदि किसी दुर्घटना हुए ताहले इमीडिएटली ताको लोकों को एवाकुएट करिया पाई एवं 50 रु अधिक दुकान गुटे क्लस्टर रे रहिबो एवं से यदि अन्यन्य डिफरेंट क्लस्टर रहउछि तो डिफरेंट अलग अलग क्लस्टर रे मध्य आमे गैप रखिबा पाई तांकु निर्देश दिया हिछि तेणु तार गोटे पूरा डिटेल्स बवरणी अच्छी तदनुजाई बाण बेपारी माने जो माने एबे बाण विक्रय करिवे से माने हमको लाइसेंस अप्लाई करजुंती एवं कमिश्नरेट पुलिस तांको लाइसेंस दे छि। ए जो बेन बाण स जबत हला ए कोनका घरे थिला नै माने फैक्ट्री करके चलौथले नै देखंतु एम्ती आपण जानथिबे बहुत एम्ती गां अछि जोठी प्रत्येक गां रे मध्य प्रत्येक घरे लोकली बाण तयारी करा जाय लोकल तो बाण भिड़ा जाए तेणु से मैंने लोकली प्रक्योर करती गन पाउडर बारू दला एवं अन्यान्य सामग्री घरे ही तैयारी करती तो से ही संक्रांत में से गाँव से अंचल मानक आम रेड करा लोक सचेतन करा से वृत्ति निवृत्त रे कारण यहाँ केत गोटे विपत्ति आण बड़ दुर्घटना हम ताब ना तेणु प्रत्येक प्रॉपर सतर्कता अवलम्बन कर सब बेले प्रत्येक वर्ष गोटे मल्टीडिसिप्लिनरी टीम गठन करा जाए जो कंसर्न सिविलियन अथॉरिटी म्युनिसिपल कॉर्पोरेशन रो अथॉरिटी पुलिस रो अथॉरिटी फायर टीम पॉल्यूशन बोर्ड रो अथॉरिटी माने समस्त ऑफिसर रही गोटे मल्टीडिसिप्लिनरी टीम गठन कर प्रत्येक वर्ष एवं जो बाण गुड़ाक सर्टिफाइड नुहे जो पॉइजनियस कंपोनेंट अच्छी केमिकल कंपोनेंट अच्छी ताको सीजन मध्ये करा जाय था सर जेतु 31 तारिख दिन दिवाली केपे थारो बाण दुकान रो भुवनेश्वर एबे देखंतु एबे से माने ऑलरेडी हम पाखरु ऑलरेडी 200 टा लाइसेंस ऑलरेडी नै गलेनी किंतु 31 तारिख पर्यंत से माने खोली परिबे आस्ते आस्ते जेते सब जगह चिन्हट करा हिची 25 टी जगह सेटी अस्थाई बाजार खोला जाय।